କାଶ୍ମୀରରେ ଭାରତୀୟ ଯବାନଙ୍କ ମହାନ କାର୍ଯ୍ୟ। ଆଣ୍ଠୁଏ ବରଫରେ 2 କିଲୋମିଟର ବୋହି ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନାରେ ପହଞ୍ଚାଇଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଜମ୍ମୁ କାଶ୍ମୀରରେ କେବଳ ସୀମା ଜଗୁନାହାନ୍ତି କି ଆତଙ୍କବାଦୀ ସାମ୍ନା କରୁନାହାନ୍ତି ଭାରତୀୟ ଯବାନ, ଉପତ୍ୟକାରେ ଲୋକମାନଙ୍କ ନିଃସ୍ୱାର୍ଥପର ସେବା କରି ମନ ଜିଣୁଛନ୍ତି ସେମାନେ। ନିକଟରେ ଏହିପରି ଏକ ଘଟଣାର ଦୃଶ୍ୟ ବେଶ ଭାଇରାଲ ହୋଇଛି ସୋସିଆଲ ମିଡିଆରେ। ଏବେ ଶୀତ ଋତୁ ଯୋଗୁଁ ଜାମ୍ମୁ କାଶ୍ମୀରର ଅଧିକାଂଶ ସ୍ଥାନରେ ବରଫ ଜମି ଯାତାୟାତରେ ବାଧା ସୃଷ୍ଟି ହୋଇଛି, ଆଉ ଏହି ଅବସ୍ଥାରେ ଆଣ୍ଠୁଏ ବରଫରେ ଜଣେ ଗର୍ଭବତୀ ମହିଳାଙ୍କୁ ଦୀର୍ଘ 2 କିଲୋମିଟର ଡାକ୍ତରଖାନା ବୋହି ପ୍ରଶଂସା ସାଉଁଟିଛନ୍ତି ଭାରତୀୟ ଯବାନ। ସୂଚନା ଅନୁସାରେ କାଶ୍ମୀରର କୁପୱାରେ ଥିବା ଏକ ଆର୍ମି ବେସ୍ କ୍ୟାମ୍ପକୁ ନିକଟସ୍ଥ ଏକ ଗାଁରୁ ଫୋନ୍ କଲ୍ ଆସିଥିଲା। ଫୋନ୍ କରିଥିବା ବ୍ୟକ୍ତି ମଞ୍ଜୁର ଅହମ୍ମଦ ଶେଖ କହିଥିଲେ ତାଙ୍କ ପତ୍ନୀ ଗର୍ଭ ଯନ୍ତ୍ରଣା ଭୋଗୁଛନ୍ତି, ତୁରନ୍ତ ହସ୍ପିଟାଲ ନେବାକୁ ପଡ଼ିବ। ଏହି ସମୟରେ ପ୍ରବଳ ବରଫପାତ ହେଉଥିଲା ସେହି ଅଞ୍ଚଳରେ, କୌଣସି ଗାଡ଼ି ଚଳାଚଳ କରିବା ସମ୍ଭବ ନଥିଲା। ତଥାପି ପରିସ୍ଥିତିକୁ ଖାତିର ନ କରି କିଛି ମେଡିକାଲ ସାମଗ୍ରୀ ସହିତ ସେଠାରେ ପହଞ୍ଚିଥିଲେ ଆର୍ମି ଯବାନ। ଆଣ୍ଠୁଏ ବରଫରେ 2 କିଲୋମିଟର ପର୍ଯ୍ୟନ୍ତ କାନ୍ଧରେ ବୋହି ନେଇଥିଲେ ସମ୍ପୃକ୍ତ ମହିଳାଙ୍କୁ। ଏହାପରେ ତାଙ୍କୁ ନିକଟସ୍ଥ କରାଲପୁର ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଯବାନମାନେ ପୂର୍ବରୁ ଡାକ୍ତରଖାନାକୁ ଖବର ଦେଇଥିବାରୁ ଆଗରୁ ପ୍ରସ୍ତୁତ ଥିଲେ ସ୍ୱାସ୍ଥ୍ୟକର୍ମୀ। ମହିଳା ସେଠାରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଏପରି ସାହସିକତା ଓ ମାନବିକତା ପାଇଁ ସମ୍ପୃକ୍ତ ଯବାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ମହିଳାଙ୍କ ପରିବାର ଏବଂ କାଶ୍ମୀର ପ୍ରଶାସନ। ଖୁସିରେ ମହିଳାଙ୍କ ସ୍ୱାମୀ ଅହମ୍ମଦ ଶେଖ ଆର୍ମି ବେସ୍ କ୍ୟାମ୍ପରେ ପହଞ୍ଚି ଯବାନଙ୍କୁ ମିଠା ବାଣ୍ଟିଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।